ତ ଆଗକୁ ବଢ଼ି ଚାଲିବା। ହଁ, ଏଇ ଇଏ ବି ଜଣେ ଭାଇ ହେଉଛନ୍ତି ସେଇ କୋଡ଼ାରୀ କଷା। ଦେଖନ୍ତୁ, ଯାହାଫଳରେ ଜୁତା ଦୋକାନୀ। ସେଇଠୁ ନେଇଯାଅ, ନହେଲେ ଏଇଟା ନିଅ। ଏଇଟା ସବୁ ଭଲ ଜୁତା। 110 ଟଙ୍କାର ପାଇବ। ପୁରା ଚାଙ୍ଗା ନମ୍ବର ନମ୍ବର ଜୁତା ଅଛି ପୁରା। ଯୋଗାଯୋଗ କରିବ ଏଠି ସତ୍ୟ ଭାଇ ଜୁତା ଦୋକାନରେ, 110 ଟଙ୍କାର ପାଇବ ବହୁତ ବଢ଼ିଆ। 110 ଟଙ୍କାରେ ସତ୍ୟ ଭାଇ ଜୁତା ଦୋକାନ। ତ ଦେଖନ୍ତୁ, କେତେ ସୁନ୍ଦର ଜୁତାଟି ହେଇଛି। ଦେଖନ୍ତୁ, 110 ଟଙ୍କା, କେବଳ 110 ଟଙ୍କା। ତ ନେଇଯାଆନ୍ତୁ ମାଉସୀ, ବହୁତ ଭଲ ହେଇଛି। ଇଏ ନିହାତି 5-6 ମାସରୁ ବେଶୀ ଯିବ ଜଣା ପଡୁଛି। ପୁରା ଆରାମସେ ଫିତା ଛିଡ଼ିବ। ହଁ। ପିନ୍ଧ, ଗୋଟେ ଥରେ ପିନ୍ଧିକି ନିଅ। ଭାଇ, ଆପଣଙ୍କ ନାଁ କ'ଣ? ଡିଜେ ଆପୁ। ଡିଜେ ଆପୁ। ଦେଖନ୍ତୁ, ଡିଜେ ଆପୁର ଭାଇଙ୍କର ଏଇ ଶାଢ଼ୀ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଲୁଗା ଦୋକାନ। ତ ଏଇ ହାଟଟି ବର୍ତ୍ତମାନ ପାଇଁ ଆସୁଛନ୍ତି କିଛି ଦୋକାନୀ, ତ ସେଥିପାଇଁ ଆମେ ବହୁତ ବେଣୁସୁ ପଳେଇ ଆସିଛୁ, ଯାହାଫଳରେ ଏତେ ହାଟର ଭିଡ଼ ନାହିଁ। ଏଥିପାଇଁ ଦେଖିପାରୁଥିବେ, ଫାଙ୍କା ଫାଙ୍କା ଅଛି ହାଟଟି, ଯାହାଫଳରେ ଏତେ ଲୋକ ଆସିନାହାନ୍ତି। ଦେଖନ୍ତୁ, କେତେ କଷ୍ଟ କରିକି ଆଣୁଛନ୍ତି। ଏଇ ସେଇ ଭାଇ, ଯାହାଫଳରେ ତାଙ୍କ ମାରୱାଡ଼ି କୁଆଡ଼େ ଗଲେ, ତାଙ୍କୁ ଟିକେ ଦେଖେଇ ଦେଉଛି। ଏଇ ସେଇ ମଉସା, କୂଳ ମଉସା, ଏଇ ମଉସା। ଦେଖନ୍ତୁ, ଗରମ ଗରମ ଖାଇବା ପାଇଁ ଏନା ଦେଖନ୍ତୁ ଏଠି ଦୋକାନୀ ଭିତରେ ସବୁ କିଛି କାମ ଚାଲିଛି। ଦେଖନ୍ତୁ, ଇଏ ହେଲେ ଆମର ହେଡ଼ ମିସ୍ତ୍ରୀ ଭାଇ। ଦେଖନ୍ତୁ, କେତେ ମାନେ ଗରମରେ, ଶୀତ ଦିନ ତ ଗରମ କହିଲେ କିଛି ନାହିଁ, ମୁଁ ନେଉଛନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ ପାଇଁ ଇଏ ପିଆଜି ବୋଧେ, ପିଆଜି ସମୋସା ଦୁଇଟି ଏକା ସାଙ୍ଗରେ ପଡ଼ିଛି। ଦେଖିପାରୁଥିବେ, ମିସ୍ତ୍ରୀ ଭାଇ ମୁହଁରେ ମାନେ ଅତି ସୁନ୍ଦର ହସଟିଏ ରଖିଛନ୍ତି। ଯାଉ ଭାଇ, ତମ ହସଟା 1 କୋଟି ଟଙ୍କା ଯେତେ ଯାକୁ। ଏଇ ହେଲା ସେଇ ଭାଇ, ଏଇ ଭାଇକି ମୁଁ ଖୋଜୁଥିଲି। ଦେଖନ୍ତୁ, ସେଇ ନାମୀ ଦାମୀ ଭାଇ। ନା କ'ଣ ଭାଇ, ଟିକେ ଭୁଲି ଯାଇଛି। ଇଏ ସୁଜି ମଣ୍ଡା ତିଆରି କରୁଛନ୍ତି, ସୁଜି ମଣ୍ଡା ନା? ଆଉ ଇଏ ସେ ଭାଇ, ଇଏ କ'ଣ ସେଇ ସୁଜି ମଣ୍ଡା, ସେମ୍ ସିଚୁଏସନ୍। ଆଗକୁ ଆସୁନୁ। ତ ଇଏ ହେଲା ଅଲେଖ ଭାଇଙ୍କର ସେଇ ମିଠା ଦୋକାନୀ, ଯାହାଫଳରେ ଦୋକାନ ଆଗରେ ଦେଖେଇଥିଲି ମୁଁ ପ୍ରଥମେ। ଏଠି ଚାଲିଛି ତାଙ୍କର ଛୁଙ୍କା ଛୁଙ୍କି। ଇଏ ହେଲା ପିଆଜି। ଦେଖନ୍ତୁ, ଇଏ ହେଲା ଆମ ମିସ୍ତ୍ରୀ ଭାଇ। ଆପଣଙ୍କ ନାଁ କ'ଣ ମିସ୍ତ୍ରୀ ଭାଇ? ମଣିଭଦ୍ର ବାହାଲିଆ। ମଣିଭଦ୍ର ବାହାଲିଆ। ଦେଖନ୍ତୁ, ମିସ୍ତ୍ରୀ ଭାଇ କେଉଁ ଭଳି ପ୍ରୋସେସରେ କାମ କାର୍ଯ୍ୟ ଚଲେଇଛନ୍ତି। ତ କେବେ ମାନେ ସାଙ୍ଗମାନେ କେବେ ବି ଭୁଲିବେନି ଆମ ମିସ୍ତ୍ରୀ ଭାଇକୁ, ତାଙ୍କ କଷ୍ଟକୁ ଦେଖିକି ଟିକେ ଫଳ ଦିଅନ୍ତୁ। ତ ଆସନ୍ତୁ, ଆଗକୁ ବଢ଼ି ଚାଲିବ।